মেরি ক্রিসমাস, মেরি ক্রিসমাস। ତୁଳସୀ ପୂଜନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ ଧନ୍ୟବାଦ। ଘଣ୍ଟା ଏ ମୁଣି ଭିତରେ କ'ଣ ଅଛି? ଏଇ ଭିତରେ ସାମାନ୍ୟ ଛୁଆମାନଙ୍କ ପାଇଁ କିଛି ହିନ୍ଦୁ ଭାଇମାନଙ୍କ ପାଇଁ ଛୋଟିଆ ଛୋଟିଆ ଗିଫ୍ଟ ରଖିଛୁ ଆଉ। ମିଛ କଥା କାହିଁ କହୁଛ? କ'ଣ ପାଇଁ ଗିଫ୍ଟ ଦିଅ ତମେ ହିନ୍ଦୁ ଭାଇମାନଙ୍କୁ? ଆଉ ତମେ ଜାଣିନ କି ତମ ହିନ୍ଦୁ ଗୁରା ବା ଲୋଭି ଗୁରା। ଆଉ ତାଙ୍କୁ କ'ଣ ପଇସା କ'ଣ ଚାଉଳ କ'ଣ, ତାକୁ ଆମେ ଆମ ଧର୍ମ ପରିବର୍ତ୍ତନ କରିବା ପାଇଁ ତାକୁ ଗୋଟିଏ ଛୋଟିଆ ଜିନିଷ ଦେଲେ ବି ସେମାନେ ଧର୍ମ ପରିବର୍ତ୍ତନ କରିବେ। ସେଟା ତମ ଭୁଲ ଯେହେତୁ ତମେ ଆଜିକା ଡେଟ୍ରେ ସେ କୋରାପୁଟ ଫୁଲବାଣୀ ଆମେ ମାନେ କ'ଣ ପାଇଁ ଏଇଠି ବାତିଛୁ? ସରକାରର ନଜର ନାହିଁ। ଅନେକ ଅନେକ ଲୋକ ରାସ୍ତା ସଂଖ୍ୟାରେ ମହୁମାଛି ପରି ମରି ଯାଉଛନ୍ତି। ଆମେ ସେଇ ଜାଗାରେ ପହଞ୍ଚୁ, ଲୋକଙ୍କୁ ସେବା କରୁଛୁ ଯେହେତୁ ତାଙ୍କର କାମ ହେଉଛି। ସେ ପଚାରୁଛନ୍ତି ଆପଣଙ୍କୁ କ'ଣ ଦରକାର, ଆମେ କହିଦେଉଛୁ କି ଆମକୁ ଆପଣ ଆମ ଧର୍ମରେ ମିଶନ୍ତୁ, ସାମିଲ ହୁଅନ୍ତୁ ଆମ ଧର୍ମରେ। ଆମେ ଆମ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରୁଛୁ। ଘଣ୍ଟା ଭାଇ ତମର ଲକ୍ଷ୍ୟ କ'ଣ ଅଛି? ଆମର ଲକ୍ଷ୍ୟ ଗୋଟିଏ, ସମସ୍ତଙ୍କୁ ଯୀଶୁକୃଷ୍ଣଙ୍କ ଶରଣରେ ଆଣିବି। ଆଉ ଦିନେ ନା ଦିନେ ଏଇ ହିନ୍ଦୁ ଯେଉଁମାନେ ତମେ ଗର୍ବିତ ହେଇ କହୁଛ ଆମେ ହିନ୍ଦୁ, ତମ ହେଇ ହିନ୍ଦୁ ଶବ୍ଦଟାକୁ ଲୋପ କରିବି। ଆମର ଲକ୍ଷ୍ୟ, ଆମର ପ୍ରାଣ ବି ଯିବ ପଛେ ଯିବ, କିନ୍ତୁ ଆମେ ସବୁ ହିନ୍ଦୁଙ୍କୁ ଯୀଶୁଙ୍କ ପାଦ ତଳେ ଆଣିକିରି ରଖିବୁ। ଘଣ୍ଟା ଭାଇ ସବୁ ହିନ୍ଦୁ ସମାନ ନୁହନ୍ତି। ଆଉ ତମେ କିଛି ହିନ୍ଦୁ ହିନ୍ଦୁ ବିଷୟରେ ଅଛନ୍ତି, କ'ଣ କହୁଛ? ଯେବେ ସେ ଉଠିବେ ନା ତମ ମୁଣା ସହିତ ତମ 4ଟା କଣ୍ଟାରେ ଆଉ 6ଟା ବାଡ଼େଇ ଦେବେ। ଆଉ ଗୋଟେ କଥା ଜାଣିଛ, ମନେ ରଖିଥିବ। ତମର ଯୋଉ ହିନ୍ଦୁ ବିଷୟରେ କହୁନ, ଏଇନା ମୁଁ ପଇସା ଫୋପାଡ଼ିବି ଆମ ଇଣ୍ଟରନ୍ୟାସନାଲ ସୋସାଇଟିରୁ। ତମ ହିନ୍ଦୁ ମୋ ଘର ଆଗରେ ଆସିକିନି ମୋତେ ଏମିତି ମୁଣ୍ଡିଆ ମାରିକିନି କ୍ରସ୍ ଆଗରେ ମୋ ଘର ଆଗରେ ଝାଡ଼ୁ ମାରିବେ। ତମେ ବା ଗୋମାତା ସୁରକ୍ଷା କରିପାରୁନ, ନାରୀ ସୁରକ୍ଷା କରିପାରୁନ। ଆଉ ତମେ କ'ଣ ହିନ୍ଦୁ ଏକତା? ବରବିଲରେ ଦେଖିଲ ନା ନାଇଁ କେମିତି ତମର ହିନ୍ଦୁ ମୂର୍ତ୍ତିକୁ ଭାଙ୍ଗିକିନି ଫୋପାଡ଼ି ଦେଲ? କ'ଣ କରିଦେଲ? ଭଦ୍ରକରେ କ'ଣଟା କରିଦେଲ? ଖୋର୍ଦ୍ଧାରେ କ'ଣ କରିଦେଲ? କିଛି ନାହିଁ। ପଇସା ହିଁ ବଳବାନ। ହିନ୍ଦୁ ତା ଆଗରେ ସବୁ ଥାଇ ଜୁଟିଛି। ହିନ୍ଦୁ ଦୋଗଲା ଥିଲେ ଅଛନ୍ତି, ରହିବେ। ଶୋଇ ରହିଥିବା ହିନ୍ଦୁକୁ ଉଠିବା ପାଇଁ ସମୟ ଆଉ ନାହିଁ। ଏବେ ବି ସମୟ ଅଛି, ଉଠିଯାଅ। ଏଇଟା ତ ଆମେ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ, କିନ୍ତୁ ଦିନେ ନା ଦିନେ ସତ ହେଇକି ବାହାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଯେବେ ସତ হবে ସେବେ ଆମେମାନେ ନଥିବୁ ଆପଣଙ୍କ ସୁରକ୍ଷା ପାଇଁ। ଆପଣ ମା ଭଉଣୀଙ୍କ ସୁରକ୍ଷା ଆପଣଙ୍କ ନିଜ ହାତରେ। ହାଲେଲୁୟା, ଜୟ ଶ୍ରୀରାମ।